ଆଜି ଆମେ ଏହି ଭିଡ଼ିଓରେ ୟୁସିସି ବିଷୟରେ ଜାଣିବା। ଯଦି ୟୁସିସି ଲାଗିବ, ତାହେଲେ କେଉଁ କେଉଁ ରୁଲ୍ରେ ଚେଞ୍ଜ ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ୟୁସିସି ବିଷୟରେ। ଆମ ସମ୍ବିଧାନର ଆର୍ଟିକିଲ୍ 44ରେ ବର୍ଣ୍ଣନା କରାଯାଇଛି ୟୁସିସି ବିଷୟରେ। ତାହେଲେ ପ୍ରଥମେ ଆମେ ଜାଣିବା ୟୁସିସି କ'ଣ। ୟୁସିସିର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। ୟୁନିର ଅର୍ଥ ହେଉଛି ମାନେ ଏକ, ସିଭିଲ୍ର ଅର୍ଥ ହେଉଛି ଜନତା ଆଉ କୋଡ଼୍ର ଅର୍ଥ ହେଉଛି ଆଇନ। ୟୁସିସିର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍, ତାର ଅର୍ଥ ହେଉଛି ସମାନ ନାଗରିକ ସଂହିତା। ସବୁ ଧର୍ମର ଲୋକମାନଙ୍କ ପାଇଁ ଗୋଟିଏ ରୁଲ୍ ହେଉଛି ୟୁସିସି। ମାନେ ୟୁସିସି ସବୁ ଧର୍ମର ଲୋକଙ୍କ ପାଇଁ ଗୋଟିଏ ରୁଲ୍, ସେ ଯେଉଁ ଧର୍ମର ଲୋକ ବି ହେଉ, ତା ପାଇଁ ରୁଲ୍ ସେମ୍। ୟୁସିସି ଆଇନ କହୁଛି, କୌଣସି କାଷ୍ଟର ବା କୌଣସି ଧର୍ମର ଲୋକ ହେଉ ହେଲେ ସମସ୍ତଙ୍କ ପାଇଁ ସେମ୍ ରୁଲ୍ ରହିବ। କେଉଁ କେଉଁ କ୍ଷେତ୍ରରେ ସେମ୍ ରୁଲ୍ ରହିବ? ତାହା ହେଉଛି ଧର୍ମ କ୍ଷେତ୍ରରେ, ମାନେ ରିଲିଜିୟସ୍ କ୍ଷେତ୍ରରେ, ମ୍ୟାରେଜ୍ କ୍ଷେତ୍ରରେ, ଡାଇଭୋର୍ସ କ୍ଷେତ୍ରରେ, ପ୍ରପର୍ଟି ପ୍ରୋଭିଜନ୍ କ୍ଷେତ୍ରରେ, ଏହିସବୁ କ୍ଷେତ୍ରରେ ସେମ୍ ରହିବ। ରିଲିଜିୟସ୍ କ୍ଷେତ୍ରରେ କ'ଣ? ସବୁ ଧର୍ମ ଲୋକଙ୍କ ପାଇଁ ସେମ୍ ରହିବ ଲ। ମ୍ୟାରେଜ୍ କ୍ଷେତ୍ରରେ ସେ ଯେଉଁ ଧର୍ମର ଲୋକ ହେଉ, ମ୍ୟାରେଜ୍ର ଲ ସମସ୍ତଙ୍କ ପାଇଁ ସେମ୍ ରହିବ। ଡାଇଭୋର୍ସ କ୍ଷେତ୍ରରେ ମଧ୍ୟ ସେ ଯେଉଁ ଧର୍ମର ଲୋକ ହେଉ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଡାଇଭୋର୍ସର ଲ ଯାହା ରହିବ, ସମସ୍ତଙ୍କ ପାଇଁ ସେମ୍ ରହିବ। ପ୍ରପର୍ଟି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ, ସେ ପୁରୁଷ ହେଉ କି ମହିଳା ହେଉ, ସମସ୍ତଙ୍କ ପାଇଁ ପ୍ରପର୍ଟି ପ୍ରୋଭିଜନ୍ ସେମ୍ ରହିବ। ଏସବୁ ନିୟମ ସମସ୍ତଙ୍କ ପାଇଁ ସେମ୍ ରହିବ। ଯଦି ଆପଣ ଲିଭ୍ ଇନ୍ ରିଲେସନ୍ରେ ରହୁଛନ୍ତି, ତେବେ ଆପଣଙ୍କୁ ଡିକ୍ଲେୟାର କରିବାକୁ ହେବ। ସେଇଟା ବି ମଧ୍ୟ 6 ମାସ ମଧ୍ୟରେ ଡିକ୍ଲେୟାର କରିବାକୁ ହେବ, ନହେଲେ ଆପଣଙ୍କୁ ଜେଲ୍ ହେଇପାରେ। ତେବେ ସବୁ ଧର୍ମର ଲୋକମାନଙ୍କ ପାଇଁ ସେମ୍ ରୁଲ୍ ରହିବ। ସେ ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲମାନ ହେଉ, ଜୈନ ଧର୍ମର ଲୋକ ହେଉ କି ବୌଦ୍ଧ ଧର୍ମର ଲୋକ ହେଉ, ଯେଉଁ ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ସେମ୍ ରୁଲ୍ ରହିବ। ୟୁସିସି ଲାଗୁ କରିବାର ଭାରତର ପ୍ରଥମ ରାଜ୍ୟ ହେଉଛି ଉତ୍ତରାଖଣ୍ଡ। ସ୍ୱାଧୀନତା ପରେ ୟୁସିସି ଲାଗୁ କରିବାର ଭାରତର ପ୍ରଥମ ରାଜ୍ୟ ହେବାକୁ ଯାଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ 2025 ଜାନୁଆରୀ ମାସରୁ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ୟୁସିସି ରୁଲ୍ ଲାଗୁ କରିବ। ୟୁସିସି ଲାଗୁ ହେଲେ ପଲିଗାମି ଉପରେ ରୋକ ଲାଗିବ। ପଲିଗାମି କ'ଣ? ପଲିଗାମି ହେଉଛି ଯେଉଁ ପୁରୁଷର ସ୍ତ୍ରୀ ଏକରୁ ଅଧିକ ରହୁଛନ୍ତି, ତାଙ୍କୁ କହନ୍ତି ପଲିଗାମି। ମାନେ ଯିଏ ଏକରୁ ଅଧିକ ମ୍ୟାରେଜ୍ କରୁଛନ୍ତି, ତାଙ୍କ ପାଇଁ ୟୁସିସି ଅସୁବିଧା ହେବ।